ତରକାରୀ ରାତି ଖାଇଥିଲୁ। ତୁ କଣ ଖାଇଥିଲୁ? ଭାତ ରୁଟି ଆଉ ଡାଲମା। ଭେରି ଗୁଡ। ତୁ କଣ ଖାଇଥିଲୁ? ଭାତ ଆଉ ମାଛ ତରକାରୀ। ତୁ କଣ ଖାଇଥିଲୁ ରେ? ମାଂସ ତରକାରୀ। ତୁ କଣ ଖାଇଥିଲୁ? ଆଉ କଣ ମିଳିବ ଖାଦ୍ୟ? ଅତଏବ କଣ ହୁଏ? ଶରୀର ବୃଦ୍ଧି ହେବାରେ ସାହାଯ୍ୟ କରେ। ଭେରି ଗୁଡ। ଆଚ୍ଛା ବସ। ତମ ସବୁ କଣ ছিল? ସାନ ছিল କି ନାଇଁ? ଏ ବଡ ହଲ କି ନାଇଁ? ଖାଇକିନା କଣ ଖାଇକିନା? ଖାଦ୍ୟ ଖାଇକିନା। ହେଲେ ସମସ୍ତେ ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ନାଇଁ। କିଏ ମାଛ ଖାଉଛି, କିଏ ମାଂସ ଖାଉଛି, କିଏ ଅଣ୍ଡା ଖାଉଛି, କିଏ ପନିପରିବା ଖାଉଛି। ହେଲେ ଏଇ ଯୋଉ ଖାଦ୍ୟ ମାନଙ୍କରେ ଆମେ ଯୋଉ ଖାଦ୍ୟ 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 କାହା କୁହାଯାଏ? ହଁ ହଁ ଯାହା ଦେହ ପାଇଁ ଭଲ। ହଁ କଣ? ଯାହା ଶରୀର ପାଇଁ, ଯାହା ଶରୀର ପାଇଁ କଣ ହୁଏ? ଆମର ଉପାଦାନ। ଯାହାକୁ ଆମେ ଖାଇଲେ ଆମ ଶରୀରର ଆବଶ୍ୟକତା ପୂରଣ ହୁଏ, ଆମ ଶରୀରର ଆବଶ୍ୟକତା ପୂରଣ ହେଇଥାଏ। ତାହାକୁ ଆମେ କହିବା ଉପାଦାନ। ଉପାଦାନ ମାନେ କଣ? ଆମର ଚାଉଳ ଗୋଟିଏ ଉପାଦାନ, ଗହମ ଗୋଟିଏ ଉପାଦାନ, ପନିପରିବା ଗୋଟିଏ ଉପାଦାନ ହେଲା। ତାପରେ କଣ କରୁଛୁ ଆମେ? ଏଇ ଯୋଉ ଖାଦ୍ୟ ତିଆରି କରିବା ପାଇଁ ପାଣିରେ କଣ କରୁଛ? ପାଣିରେ ଗୋଟେ ହାଣ୍ଡିରେ ରଖୁଛ, ପାଣି ପକଉଛ, ତାପରେ ଗରମ କରୁଛ, ଗରମ କଲେ ଭାତ ହଉଛି। ଭେରି ଗୁଡ। ରୁଟି କେମିତି ହଉଛି ରେ?